পুষ্পগুচ্ছ এবং উপহার প্রদান পূর্বক স্বাগত করুଛୁ অভিনন্দন জଣାଉଛୁ ସେ ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଗଞ୍ଜାମ ଜିଲ୍ଲାରେ କଳା ସାହିତ୍ୟ ସଂସ୍କୃତିକୁ ଆଗକୁ ନିଅନ୍ତୁ। ଆପଣମାନେ ଜାଣିଥିବେ ଚିତ୍ରାଳୟ ତାଙ୍କର ଅଛି ସେ ଚିତ୍ରାଳୟ ମାଲିକ ସାଙ୍ଗରେ ଜଡ଼ିତ ଦୀର୍ଘ ବର୍ଷ ଧରି ଜଡ଼ିତ କାରଣ ଯେକୌଣସି ନାଟ୍ୟ ହେଉ କି ନାଟକ ହେଉ ଚିତ୍ରାଳୟ ବିନା କାର୍ଯ୍ୟ କରିବା ଅସମ୍ଭବ କାରଣ ସେ ଅଭିନୟକୁ ଅଧିକ ସୁନ୍ଦର ଭାବେ ସଜ୍ଜିତ କରି ଆକର୍ଷଣ କରିଥାନ୍ତି। ଯେଉଁମାନେ ଦୁର୍ଗା ଭାଇଙ୍କୁ ସମର୍ଥ କରିବା ଆସନ୍ତି ଦୟାକରି ଜଣେ ଜଣେ ଆସନ୍ତୁ। ସରୋଜ ଭାଇଙ୍କୁ ଅନୁରୋଧ କରୁଛି ଭଲ ଭଲ ଫଟୋ ଉଠାନ୍ତୁ ଆମର ଦୁର୍ଗା ଭାଇଙ୍କୁ ଦେବେ। ମୁନା ଭାଇ ଅଛନ୍ତି ଆମର ପ୍ରତିଦିନ ଅମର ଦାସ ଅଛନ୍ତି ଯିଏକି ଖବର ପ୍ରଚାର ପ୍ରସାରଣ କରିବେ। ଆପଣମାନେ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ କାରଣ ସଂସାରର ବାର୍ଷିକ ଉତ୍ସବର ପ୍ରଚାର ପ୍ରସାରରେ ସେମାନେ ସହଯୋଗ କରିବେ। ଆମ ଗାଁ ଅଛନ୍ତି ନାଟ୍ୟକାର ଅନିଲ ଭାଇ ଆରତୀ ମ୍ୟାଡ଼ାମ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ସମସ୍ତେ ଦୟାକରି ଜଣ ଜଣ ଆସନ୍ତୁ। ଆମ ଗାଁ ଅଛନ୍ତି ଖ୍ୟାତନାମା ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ ମାନ ଭାଇ ତାଙ୍କୁ ଅନୁରୋଧ କରି ସ୍ୱାଗତ କରିବେ। ତ ସହିତ ଅଛନ୍ତି ଅନିଲ ଭାଇ ଏବଂ ଜଣେ ଭଲ ଅଭିନେତ୍ରୀ ଆରତୀ ମ୍ୟାଡ଼ାମ ଈଶ୍ୱର କାପୁର ଭାଇ ଅଛନ୍ତି ସମସ୍ତେ ଅଛନ୍ତି। ବର୍ତ୍ତମାନ ଆମର ଟିକେ ଜୋରେ ଟାଇମ୍ ମାରି ଦିଅନ୍ତୁ କାରଣ ଆଉ 5 ରୁ 10 ମିନିଟ୍ ଆମର କାର୍ଯ୍ୟକ୍ରମ ତାପରେ ଆପଣମାନେ ସମସ୍ତେ ରହିବେ। ପ୍ରସାଦ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଉଛି ସବୁଠାରୁ ବଡ଼ ଦିନ ପ୍ରଥମାଷ୍ଟମୀ। ଆପଣମାନେ ଜାଣିଥିବେ ଆଜି ତାଙ୍କୁ ଆମେ ବନ୍ଦାପନା କରି ପୁରସ୍କୃତ କରୁଛୁ। ଆମ ଘରରେ ଆସି ପହଞ୍ଚାଇଛନ୍ତି ଆମର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସରୋଜ ସାଗର। ମୁଁ ସରୋଜ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଯେହେତୁ ଆଜି ଦୁର୍ଗା ଭାଇଙ୍କ ଜନ୍ମଦିନ ଜିଲ୍ଲା ବିଜେପି ସଭାପତି ସରୋଜ ସାଗର ଆମ ଗାଁରେ ଅଛନ୍ତି ଏବଂ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି ମଦନ ସାର୍। ମଦନ ଭାଇଙ୍କୁ ଅନୁରୋଧ କରୁଛି ଉପଢକନ ନେଇ ଆଜିର ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଜଣେ ଜଣେ ସରୋଜ ସାଗର